ମୁଇଁ ଆଜି ଭାଷଣ ଦେବାର ଲାଗି କି ବକ୍ତବ୍ୟ ଦେବାର ଲାଗି ଠିଆ ନାଇଁ ହୁଏ। ମୁଇଁ ତ ଗାଁ ଗାଁରେ 1986-87 ମସିହାରୁ ଗାଁ ଗାଁରେ ମୁଇଁ ଭାଷଣ ଦଉଛେ, ଆପଣମାନେ ଶୁଣୁଛନ୍, ଭାଷଣ ଦେବାର କାମ କରୁଛେ। ଯେତେବେଳେ କଂଗ୍ରେସ ଦଳର ସରକାର ନରସିଂହନାଥ ଗନ୍ଧମାର୍ଦ୍ଧନ ପାହାଡକେ ଖଣି ଖୋଲବାର ଲାଗି ବିକି ଦେଇଥିଲା, ସେ ସମୟରେ ଗନ୍ଧମାର୍ଦ୍ଧନ ପାହାଡର ସୁରକ୍ଷା ଲାଗି, ନରସିଂହନାଥ ମନ୍ଦିରର ସୁରକ୍ଷା ଲାଗି ଯେନ୍ ଜନ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା, ଗାଁ ଗାଁ ଆମେ ସାଇକେଲ ମାରିକିରି ଲୋକମାନଙ୍କର ପାଖକେ ଯାଉଥିଲା। ନରସିଂହନାଥରୁ ଭୁବନେଶ୍ୱର ତକ ବି ସାଇକେଲ ଯାତ୍ରାରେ ଆମେ ଯାଇଛୁ, ଆଉ ନରସିଂହନାଥ ଗନ୍ଧମାର୍ଦ୍ଧନ ପାହାଡକେ ସୁରକ୍ଷା ଲାଗି ଆମେ ସମସ୍ତେ ଏକଜୁଟ ହୋଇକିରି ଗନ୍ଧମାର୍ଦ୍ଧନ ପାହାଡ ନରସିଂହନାଥକେ ଆମେ ସୁରକ୍ଷା କଲା। ସେତିକି ଦିନ 35 ବରଷ ତଳୁ ମୁଇଁ ଗାଁ ମାନଙ୍କୁ ବୁଲୁଛେ, ଗାଁରେ ଭାଷଣ ଦଉଛେ। ଆଜିକେ ମୁଇଁ ଭାଷଣ ଦେବାର ଉଦ୍ଦେଶ୍ୟରେ ଆପଣମାନଙ୍କର ସାମ୍ନାରେ ଠିଆ ନାଇଁ ହୋଇ, ମୋର ସାମ୍ନାରେ ହଜାର ହଜାର ମା ମୌସୀ ଭଉଣୀ ମାନେ ଠିଆ ବସିଛନ୍। ମୋର ବୟସ୍କ ବ୍ୟକ୍ତି, ମୋର ଦାଦା ସମ୍ମାନ ରହିବେ, କାକା ସମ୍ମାନ ରହିବେ, ବବା ସମ୍ମାନ ରହିବେ, ମୋର ସାଙ୍ଗ ହେବେ, ମୋର ଛୋଟ ଭାଇ ମାନେ ହେବେ, ହଜାର ସଂଖ୍ୟାରେ ଅଛନ୍। ଇନ ଯେନ୍ ଉପନିର୍ବାଚନ ହଉଛେ, ନବୀନ ବାବୁ ଯେତେବେଳେ ଧାମନଗରରେ ହାରିଗଲେ, ଧାମନଗର ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଜିତିଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଡ ଆଉ କାମ ନାଇଁ ଦେଲା, ସେଦିନ ରାତିରେ ଶୋଇ ନାଇଁ ପାରିଲେ। ଆର ଦିନେ ସବୁ ତାଙ୍କର ଏମଏଲଏ ଆଉ ମନ୍ତ୍ରୀମାନଙ୍କୁ ନବୀନ ନିବାସକେ ଡକାଲେ, ଆଉ ନବୀନ ନିବାସକେ ଡାକିକିରି ସବୁ ଏମଏଲଏ ମନ୍ତ୍ରୀମାନଙ୍କୁ କହିଲେ ଯେ ଦେଖ, ଆମେ ଧାମନଗରରେ ହାରିଗଲା, ଏତିକିଟେ ପଇସା ଖର୍ଚ୍ଚା କଲା, ଆମେ ସବୁ ଏମଏଲଏ ମନ୍ତ୍ରୀମାନେ ରହିଲ, ସବୁ ସରକାରୀ ଅଫିସର ମାନେ ବି ଆମକୁ ସହଯୋଗ କଲେ, ତାର ସତ୍ତ୍ୱେ ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ ପଦ୍ମପୁଲ ଚିହ୍ନରେ ଭୋଟ ଦେଇକିରି ଜିତେଇ ଦେଲେ, ଆମକୁ ହରେଇ ଦେଲେ ଧାମନଗରରେ। ଆଉ ଆଜିକେ ମୁଇଁ ତମକୁ ହେଥିର ଲାଗି ସବୁ ମନ୍ତ୍ରୀ ଓ ଏମଏଲଏ ମାନଙ୍କୁ ଡାକିଛେ, ତମେ ସମସ୍ତେ ଯାଅ ଭୁବନେଶ୍ୱରରେ କିହେ ନାଇଁ ବସ, ତମେ ସମସ୍ତେ ପଦ୍ମପୁରକେ ଯାଅ, ପାଇକମାଲ ଆଉ ଝାରବନ୍ଦକେ ଯାଅ, ଆର୍ ସେନ ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ନିର୍ବାଚନରେ ଠିଆ ହୋଇଛେ। ଗଲା 5 ବରଷ ଓଡ଼ିଶା ବିଧାନସଭାରେ ଏମଏଲଏ ଥିଲା ପ୍ରଦୀପ ପୁରୋହିତ, ଆଉ ଗଲା 5 ବରଷ ଓଡ଼ିଶା ସରକାରକେ ବିଧାନସଭା ଭିତରେ ଉଠବସ କରି ପକାଲା 5 ବରଷ ତକ। ଅନେକ ପ୍ରସଙ୍ଗ ବିଧାନସଭାରେ କହିଲା, ଓଡ଼ିଶା ସରକାର ବାରମ୍ବାର ବିଧାନସଭାରେ ଆମର ସରକାର ଅପଦସ୍ଥ ହଉଥିଲା, ଆଉ ଯଦି ଫେର କାଲକା ପଦମପୁରର ଲୋକମାନେ ପ୍ରଦୀପ ପୁରୋହିତକେ ପଦମପୁର ଚିହ୍ନରେ ଭୋଟ ଦେଇକରି ଜିତାବେ, ଇ 2 ବରଷ ଯେନ୍ ବିଧାନସଭା ଚାଲବା, ଇ 2 ବରଷ ବି ଆମର ସରକାରକେ ପ୍ରଦୀପ ପୁରୋହିତ ଘାଟି ଦେବା, ଅପଦସ୍ କରିଦେବା, ବଦନାମ କରିଦେବା ସାରା ଓଡ଼ିଶାରେ। ଆଉ ସେଥିର୍ ଲାଗି ତମେ ଏମଏଲଏ ଆଉ ମନ୍ତ୍ରୀମାନେ ଯାଅ, 60ଟା ଏମଏଲଏ ଆସିଛନ୍ ବିଜୁ ଜନତା ଦଳର, 60ଟା ଏମଏଲଏ ଆଉ 15ଟା ମନ୍ତ୍ରୀ ପଦମପୁର ଅଞ୍ଚଳରେ ଘର ଘର ବୁଲିକିରି ପ୍ରଚାର କରୁଛନ୍, ପ୍ରଦୀପ ପୁରୋହିତକେ ହରାବାର ଅଛେ ବୋଲିକିରି। ଆର୍ ମୁଇଁ ସେଥିର୍ ଲାଗି ଆପଣମାନଙ୍କର ପାସ୍କେ ଆସିଛେ, ଏତେ ସଂଖ୍ୟାରେ ମା ମାନେ ଅଛନ୍, ମୌସୀ ମାନେ ଅଛନ୍, ଭଉଣୀ ମାନେ ଅଛନ୍, ଇ ଯେନ୍ ମନ୍ତ୍ରୀ ମାନେ ଆସିଛନ୍, 15 ଜଣ ମନ୍ତ୍ରୀ, 60 ଜଣ ଏମଏଲଏ ବିଜୁ ଜନତା ଦଳର, ଇ ଭୋଟ ସରିଗଲା, ଇମାନେ ରାୟ ରହନ୍, ଭୋଟ ସରିଗଲା, ଇମାନେ ଇ ଅଞ୍ଚଳ ଛାଡିକିରି ଭାଗିଯିବେ, ଖୁଜିଲେ ଆମେ କାହାକେ ନାଇଁ ପାଉ। ବିଜେପୁରରେ ବି ହେନ୍ତା କଲେ, ଭୋଟ ସରିଗଲେ ଲୋକମାନେ ଖୁଜିଲେ ତ ଲୋକମାନେ ନାଇଁ ପାଇଲେ, କିନ୍ତୁ ପ୍ରଦୀପ ପୁରୋହିତ ଆଜି ଯେ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ, ପ୍ରଦୀପ ପୁରୋହିତ କେନ୍କେ ଯିବା? ମୋର ତ ଜନମ ପାଇକମାଲରେ ଆଏ, ଇ ଅଞ୍ଚଳରେ ଆଏ, ମୋର ଯଦି କେବେ ମୃତ୍ୟୁ ବି ଆସ୍ବା ମୋର ସାମ୍ନାକେ, ବେଲେ ଇ ଅଞ୍ଚଳକେ ଆସ୍ବା, ମୃତ୍ୟୁ ବି କେବେ ଯଦି ଆସ୍ବା ବୋଲିକେ ମୁଇଁ କେନ୍କେ ଯିମି? ମୁଇଁ 35 ବରଷ ତଳୁ ଲୋକମାନଙ୍କର ସାଙ୍ଗେ ଅଛେ, ଗନ୍ଧମାର୍ଦ୍ଦନର ସୁରକ୍ଷା ଆନ୍ଦୋଳନ ହଉ, ଚାଷୀମାନଙ୍କର ବିଭିନ୍ନ ପ୍ରସଙ୍ଗ ହଉ, କେନ୍ଦୁପତର ଶ୍ରମିକମାନଙ୍କର ପ୍ରସଙ୍ଗ ହଉ, ମୁଇଁ 35 ବରଷ ତଳୁ ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ସେଇଥିର ଲାଗି ଆଜି ଇ ଯେନ୍ ନବୀନ ବାବୁ ଷଡ଼ଯନ୍ତ୍ର କରିକିରି ସବୁ ମନ୍ତ୍ରୀ ଏମଏଲଏ ମାନଙ୍କୁ ଇନ୍କେ ପଠେଇଛନ୍, ମୁଇଁ ତ କହିବାର ଲାଗି ଚାହୁଁଛେ, ନବୀନ ପଟ୍ଟନାୟକର ତାକତ ନାଇଁ ନ ପ୍ରଦୀପ ପୁରୋହିତକେ ହରାବାର ଲାଗି। ଯଦି ଇ ଅଞ୍ଚଳ ଯେତେ ସଂଖ୍ୟାରେ ମା ମୌସୀ ଭଉଣୀ ଭଦ୍ରମଣ୍ଡଳୀ ଯୁବକମାନେ ବସିଛନ୍, ଯଦି ଆପଣମାନେ ପ୍ରଦୀପ ପୁରୋହିତକେ ଆଶୀର୍ବାଦ ଦେବେ, ଆପଣମାନେ ଆଶୀର୍ବାଦ ଦେଇକିରି ପଦମପୁର ଚିହ୍ନରେ ଭୋଟ ଦେଇକି ମୋତେ ଆଶୀର୍ବାଦ ଦେବେ, ନବୀନ ପଟ୍ଟନାୟକର ତାକତ ନାଇଁ ତାଙ୍କର ମନ୍ତ୍ରୀମାନେ ହରାବାର ଲାଗି, ହେଥିଲାଗି ଆଶୀର୍ବାଦ ଦେବେ ବୋଲିକିରି ସମସ୍ତଙ୍କୁ ମୁଇଁ ଆଶୀର୍ବାଦ କାମନା କରିକିରି ଜୁହାର କରୁଛେ, ଆଉ ସବୁ ମୁଡ଼ିଆ ମାରୁଛେ।